ଅନ୍ଲାଇନ୍ ଇଟା ମାଫିଆଙ୍କ ପ୍ରୀତିରେ ଜିଲ୍ଲା ପ୍ରଶାସନ ଧରା ପଡ଼ିଗଲା। ଜିଲ୍ଲା ପ୍ରଶାସନ ଦୋମୁହା ନୀତି, କାଗଜ କଲମରେ ଗୋଟିଏ କଥା, କାମରେ ଅନ୍ୟ କଥା। ଜିଲ୍ଲା ପ୍ରଶାସନ ଓ ଇଟା ମାଫିଆଙ୍କ ମଧୁର ଚନ୍ଦ୍ରିଆକୁ ନେଇ ଉଠିଲାଣି ଝଡ଼। ରାଜ୍ୟରେ 7 ପ୍ରଦୂଷିତ ସହରମାନଙ୍କ ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ବାଲେଶ୍ୱର ପଶ୍ଚିମକୁ ଯାଉଥିବା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗଡ଼ି ଉଠିଛି ଶହ ଶହ ବେଆଇନ ଇଟା ଭାଟି। ଏହି ଇଟା ଭାଟି କାହା ମାଲିକାନା ରହିଛି, କିଏ ଏହାକୁ ପରିଚାଳିତ କରୁଛି, କୌଣସି ଖୋଜ ଖବର ନାହିଁ ଜିଲ୍ଲା ପ୍ରଶାସନ ନିକଟରେ। ଅଭିଯୋଗ ଜଣାଇଲେ ଉତ୍ତର ଆସୁଛି, ଗୋଟିଏ ହେଲେ ବି ଇଟା ଭାଟି ନାହିଁ ବାଲେଶ୍ୱର ରେମୁଣାରେ। ଅନ୍ୟପଟେ ଧୂଳିଧୂଆଁ ପରିବେଶକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଅଞ୍ଚଳବାସୀ। ବେଆଇନ ଭାବରେ ଇଟା କାରବାର ଚାଲିଛି ଏଠି, ତ ଯାହାଠୁ ଆମର ଏଇ ପାଖାପାଖି ଏରିଆର ପ୍ରଦୂଷଣ ପ୍ରବଳ ହେଉଛି, ତ ସେ କିଛି ସରକାର କିଛି ପଦକ୍ଷେପ ନେଇ ନାହିଁ ଏପର୍ଯ୍ୟନ୍ତ। ତ ଏଠି ଆମ ପାଇଁ, ଆମ ଭଲ ପାଇଁ ଆମେ ଏଇଟା ବନ୍ଦ କରିବା ପାଇଁ ଚାହୁଁଛୁ, ତ ତା ପିଛି କିଛି ପଦକ୍ଷେପ ନେଲେ ଆମେ ତାଙ୍କର କୃତଜ୍ଞ ହେବୁ। ଗତ ଜୁନ୍ ମାସରେ ବିକେ ପାଣ୍ଡିଆନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦ ରେମୁଣା ଅଞ୍ଚଳର ସରପଞ୍ଚ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏହି ଅଭିଯୋଗରେ ଉତ୍ତରରେ ରେମୁଣାରେ କୌଣସି ବେଆଇନ ଇଟାଭାଟି ନଥିବା ଦର୍ଶାଇଥିଲେ। ହେଲେ ବାସ୍ତବିକ ସ୍ତରରେ ବାଲେଶ୍ୱରରେ ଛତୁ ଫୁଟିଲା ଭଳି ଏହି ବେଆଇନ ଇଟାଭାଟି ଗଢ଼ି ଉଠିଛି। କାହିଁକି ନିରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ? କାହା ଚାପରେ ଚେପା ହେଲା ଜିଲ୍ଲା ପ୍ରଶାସନ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏବେ ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ବାଲେଶ୍ୱର ଭିଜିଟ୍ରେ, ଆମେ ତାଙ୍କୁ ଗୋଟେ ଲେଟର୍ କରିଥିଲୁ ଯେ ଆମର ଯେଉଁ ଦହପଡ଼ା ପଞ୍ଚାୟତ ପାଇଁ ଆମେ ପ୍ରଥମେ ଲେଟର୍ କଲୁ ଯେ ବୁଢ଼ାବଳଙ୍କ ନଦୀ କୂଳରେ ବହୁତ ବେଆଇନ ଇଟା ଭାଟି ଚାଲିଛି, ଯାହାଫଳରେ କ'ଣ ହେଉଛି ନା ଆମର ଯେଉଁ ଇଟା ସବୁ ମାଟି ରହିଛି ଚୋରି ଚାଲାଣ ଅତ୍ୟଧିକ ମାତ୍ରାରେ ହେଉଛି, ଏବଂ ଦେଖିଥିବେ ଯେ ଯଦି ଆମେ ପ୍ରତ୍ୟେକ ଭାଟିକୁ ଲକ୍ଷ୍ୟ କରିବା, କାହାରି କାଗଜପତ୍ର ଠିକ୍ଠାକ୍ ନାହିଁ ବା ସରକାରଙ୍କୁ ସେମାନେ ବହୁ ମାତ୍ରାରେ ଠକୁଛନ୍ତି, ତ ସେ ବାବଦରେ ଆମେ ତାଙ୍କୁ ଅବଗତ କରିଥିଲୁ। OMMC ରୁଲ୍ ଅନୁସାରେ ସବୁ ଭାଟି ବନ୍ଦ ଅଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ କୌଣସି ଭାଟି ବି ବନ୍ଦ ହୋଇନାହିଁ, ଭାଟି ଆରାମସେ ସେମାନେ ଚଲାଇଛନ୍ତି। ପ୍ରକୃତରେ ସେମାନେ ପ୍ରଶାସନକୁ ଚ୍ୟାଲେଞ୍ଜ କରିକି ଚଲାଉଛନ୍ତି, ସରକାରଙ୍କୁ ଖୋଲମଖୁଲା ଚ୍ୟାଲେଞ୍ଜ କରିକି ଚଲାଉଛନ୍ତି, କି ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରିକି ଚଲାଉଛନ୍ତି, ସେଇଟା ଦେଖିବା ପାଇଁ ବାକି ରହିଲା। କାରଣ ଆପଣମାନେ ଭିଜିଟ୍ କରିପାରିବେ ପଞ୍ଚାୟତରେ, ଆରାମସେ ସେମାନେ ବେଫିକର ହୋଇକି ଚଲାଉଛନ୍ତି। ବାୟୁ ପ୍ରଦୂଷଣ ହେବା ସହିତ ବୁଢ଼ାବଳଙ୍ଗ ନଦୀରେ ଇଟା ମାଫିଆମାନେ ବେଆଇନ ବାଲି ଓ ମାଟି ଉତ୍ତୋଳନ କରୁଛନ୍ତି, ନଦୀର ଗତିପଥକୁ ମଧ୍ୟ ବଦଳାଇ ଦେଉଛନ୍ତି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।